ବେଳାପାଣି କାଠିଆପଡ଼ା ଘର, ମୋ ସ୍ୱାମୀଙ୍କ ନାଁ ବିଚିତ୍ର ପାଣି। ମୋର 1990 ଘର ଆସିଥିଲା, କାନ୍ଥର ମରା ହୋଇଥିଲା। ମୁଁ ମିଶ୍ରଣ ଗୋଷ୍ଠୀ ଗୋଟା ଗୋଷ୍ଠୀରେ ଥିଲି, ମିଶ୍ରଣ ଗୋଷ୍ଠୀକି ମୁଁ ଆସିଥିଲି। ଡାଇରେକ୍ଟ ପଢ଼ିକି ଯାଇ ଆମ ଘରେ ଖବର କଲି, ମୁଁ କହିଲି ଆମର ଘର ଆସିଛି। ଆଚ୍ଛା, 2 ଦିନ ପରେ ମୋ ସ୍ୱାମୀ ତ କର୍ମାଣିଆ ଆସି ଦେଖିଲେ ଆମ ନାଁ କଟା ହୋଇକରି ଗୋଟିଏ ମଳିକ ନାଁ ବସିଛି। ମୋତେ କହିଲେ ଭୁଲ ତୁମେ ଦେଖିଛ। ମୁଁ ସେଠୁ ଭଲ ମନ୍ଦ ଏମିତି ବୁଝାବୁଝି କଲି, ବିଡ଼ିଓଙ୍କ ପାଖକୁ ଦସ୍ତର ଗଲି, କଲେକ୍ଟରଙ୍କ ପାଖକୁ ଯାଇଛି। କିନ୍ତୁ ମୋତେ ଆସିଲେ ଇନକ୍ୱାରି କଲେ, ମିଡ଼ିଆ ମୋ ଘରକୁ ଆସିଲା, ବିଡ଼ିଓ ଡାଇରେକ୍ଟ ଲେଖିଦେଲେ ହଁ ପାଇବାକୁ ତୁମେ ଯୋଗ୍ୟ, ମୋତେ ଏପର୍ଯ୍ୟନ୍ତ ଘର ଦେଲେନି। ଦେଲେନି, ମୋର ଆସି ବୟସ ଯାଉଛି, ମୋ ଘରେ ପାଣି ଗଳୁଛି, ମୋର ଭଙ୍ଗା ଘର, ମୁଁ ତ ପୁଣି ଏଠି ରହିବି କେମିତି। ମୁଁ ସେଇପାଇଁ ସ୍ଥିର କଲି, ମୁଁ କହିଲି ଏମାନେ ଏମିତି ଶୁଣୁନାହାନ୍ତିନି, ମୁଁ ଅନଶନରେ ବସିବି, ବରଂ ଏଇ ପଞ୍ଚାୟତରେ ଆତ୍ମହତ୍ୟା କରିବି, କିନ୍ତୁ ମୁଁ ଘରକୁ ଯିବିନି। ଅଫିସରମାନେ କ'ଣ ପାଇଁ ଶୁଣିବେନି? ମୁଁ ଯେଉଁ ଲୁଣ ପ୍ୟାକେଟ୍ ଖାଉଛି, ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ନେଉନି, ଶାଢ଼ୀ ଖଣ୍ଡେ ପିନ୍ଧିଲେ ଟ୍ୟାକ୍ସ ନେଉନି, ମୋ ଖବର କାହିଁ ସେ ନ ବୁଝିବ? ନ ବୁଝିବ ଏଇଠି ବୁଝିବନି, ବସି ରହିବି ଏଇଠୁ ଉଠିବିନି। ଆଜିକୁ 3 ଦିନ ହେଲା ପ୍ରତ୍ୟେକ ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ମାଆ ମିଳିବ, ହଁ ମାଆ ମିଳିବ। ମୋ ଡକ୍ୟୁମେଣ୍ଟ ସବୁ ତାଙ୍କ ପାଖରେ, ମୋତେ ଏବେ ବିଡ଼ିଓ ଅଫିସର ଫୋନ୍ କଲେ ମାଆ ଘର ତ ନାହିଁ, ଆମେ ଆଉ କେଉଁଠୁ ଆଣିକି ଦେବୁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ପୁଣି ଫୋନ୍ କରି କହିଲେ, କହିଲେ ତୁମେ ଯାଅ ଆଉ ସରପଞ୍ଚ ସହିତ ମୁଁ କଥା ହେଉଛି, ତୁମେ ତୁମ ଡକ୍ୟୁମେଣ୍ଟ ଆଣିକରି ଆସ। ମୋ ଡକ୍ୟୁମେଣ୍ଟ ତ ତାଙ୍କ ପାଖରେ ସବୁ, କଲେକ୍ଟର ପାଖରେ ଅଛି, ଆଉ ମୁଁ ଫେର ଡକ୍ୟୁମେଣ୍ଟ କ'ଣ ନେଇକି ସେମାନଙ୍କ କତିକି ଯିବି? ମୋର BP ବଢ଼ିଛି, ଡକ୍ଟର ଏଇଠୁ ଦେଖିକିରି ମୋତେ ଚେକ୍ କରିକିରି ଗଲେ, ମୁଁ ବି ଖାଇନି। ମୁଁ 2 ଦିନ ହେଲା ଆସି ପଳାଇ ଯାଉଥିଲି, ଆଜି ମୁଁ ସକାଳୁ ଖାଇନି କି ଔଷଧ ଖାଇନି କି କିଛି ନାହିଁ, ମୁଁ ସେମିତି ଆସି ବସୁଛି। ଯାହା ହେବ, କିନ୍ତୁ ମୁଁ ଉଠିକିରି ଯିବିନି।